लर्नर्स पॉइंट को आपण मानक स्वागत। तेज आज वीडियो रे आमे आलोचना करिबा आमर ओपीएससी पीजीटी रो जो पेपर 3 ओडिया रहिछे तारो यूनिट 1 रे थिबा विषय संपर्क रे जोथिरे कि हमकु सारला दास, जगन्नाथ दास, बलराम दास एवं अच्युतानंद दास का साहित्य संपर्क रे आलोचना करिवार अछि। तेबे एही कवि मानक संपर्क रे भाई लेखक मानक संपर्क रे विस्तृत आलोचना मु मोर पूर्व वीडियो गुडा करे बहुत गुडा करिछि तथा हमर ओपीएससी पीजीटी रो जो उभय पेपर रहिछि ओडिया रो त से पेपर गुडा कर विषय गुडा गु पूरा डिस्कशन आम करती पूर्व जदि आपड़ो गुड़ाक देखी ना निश्चय देखी निपर परीक्षापी निश्चय उपयोगी हे ता छड़ा जदि ओपीएससी पीजीटी एनटीए यूजीसी नेट रो जून 2024 सेसन पर प्रिपेरेसन करते हैं आम पाखे कम्प्लीट कोर्स अवेलेबल अच्छी तो निश्चय आपको जनई पारे जो थी कि आपंकर लाइफ क्लास रेकर्डिंग पीडीएफ मटेरियल्स प्राक्ट सेट सब आस्पेक्ट रु आप प्रिपेरेसन कम्प्लीटली हो पार तेबे एबे आमे आरंभ करिबा आमर आलोचना। तो प्रथम तो प्रश्न कौन रही देख ना सारला महाभारतर क्यों पर्वरे कलस चौतीसार समान विषय वस्तु रही तेबे एठी गोटी जिनस आमे कलस चौतीस संपर्क देखुछन्ति तो कलस चौतीस तो माने जानिथिबो जो थिरे कि शिव आ पार्वतींकर विवाह आमर वर्णित अछि बा विवाह विषय वर्णना हेछि जो थिरे कि कोन हेछि ना शिव हीन परपंच बेश नैकि आछन्ति विवाह वेदी को बर बेशरे तो जेतेबेले तांकर एई बेश देखिछन्ति माता पार्वती एवं तांकर माता जी दुखरे मियमाण ही उठिछन्ति किंतु हेमंत राजनंकर आदेश अनुजाई विवाह संपन्न हेछि। परवर्ती समय रे जेतेबेले सेही शिव बेश त्याग करिछन्ति महादेव एवं स्वयं जो स्वरूप प्रकाश करिछन्ति से रूप को देखिकी समस्ते आनंदित होती ए विषय आम कलश ज्योतिषर अच्छी तेरे ये सम्मान विषय आमको सारला महाभारत को पर्व देखा मिलता है तो सी हूँ पे कौन ना वन पर्व जोठी की हिमालय पुत्र जिकी रही चंद्रध्वज और पार्वती पुत्र जिकी रही कार्तिकेय ये दुजण कलह प्रसंगर वर्णना रही आईटी आमको ये कलश चौतीस सम्मान विषय देखापी मिलता है पे तापर पुणी आमको कौन देखा मिले देख प्रश्न रहा झंकड़ जहाँ को पूर्वे बारस्वती बोली गिरीजाक आज्ञा मु तहि जन्मिली एटा कहा संपर्क में कहुई ऑप्शन रही सारला दास, अच्युतानंद दास, जगन्नाथ दास एवं बलराम दास। तेबे तुम मैंने प्रश्न रु ही जानपर थे ये सारला दास संपर्क में कहुई तेबे ये जो विषयटा पिले सी निजर वन पर्व महाभारत जो वन पर्व से जोटी की तरह जन्मस्थान संपर्क में आमको सूचना मिलू या छड़ा अन्य गोटे स्थान में लिखुं चित्रोत्पला नदी जे उत्तर भागेण जंघेरपुर नामे अटई पाटणा यहाँ जन्मस्थान संपर्क सूचना देवाक जाए सीए लिखिंट जहाँ को आधार करके आलोचन मैंने कौन कही जन्मस्थान हूँ जंघेरपुर पाटणा कनकावती पाटणा निर्णय कराई। परवर्ती प्रश्न हूँ पे गोपीनाथ महांती अनुजाई सारला दास घर क्योंठी तेरे गोपीनाथ महांती निजे प्रबंध गोटे रखी मानने लिखी थे जार कि ना थी सारला दास घर क्योंठी तेरे से ही प्रबंधे सीए मान सारला जन्मस्थाना झंकड़ बदल कणिया ग्राम को स्वीकार करपर आम देखिंटे निजर कविकर्म संपर्क में सारला दास क्योंथर सूचना देखते कविकर्म अर्थात रचना मान संपर्क तो आम समस्त जानते जो चंडी पुराण रचनाटा रही बोले से कौन करज रचना संपर्क में लिखुंट और सी कौन कहते ना प्रथम श्री रामायण द्वितीय भारत तृतीय लिखन कले श्री भागवत जो थी कि प्रथम सी विलंका रामायण द्वितीय महाभारत और शेष चंडी पुराण जोटा कि श्री भागवत अर्थात श्री श्री मान देवी कथा जान थो तो देवी भागवत रचना कर सीए कहते तेज या छड़ा आहरी तुम मैंने समस्त जानते वंशीधर महांती आउ गोटे क्षुद्र रचना संपर्क में आमको सूचना देखते निजर ओडिया साहित्य इतिहास जोटा कि हूँ लक्ष्मी नारायण बच्चनिकार विषय। तापर प्रश्न कौन रही देख आम जो सारला दास द्वितीय जन्म रे नाम कौन कही तो सारला दास जो द्वितीय जन्म आम मैंने समस्त जानते सारला दास संपर्क गोटे मतामत देखा मिलता है जाति स्मरत्व संपर्क में तो से जाति स्मरत्व संपर्क में आम समस्त निश्चय जानते से लिखिंट कौन ना प्रथम जन्म मुहि हेली कालिदास द्वितीय जन्म मुहि महाकाल ध्वंस तृतीय जन्म मुहि सार सारला कवि आउ जन्मे मुहि मृत्यु मंडले जन्मी प्रति जन्मे मुहि 15 लक्ष कथा भाभी चारि जन्मे 60 लक्ष कथा मु कहिबी उक्त कथा कही सारी ए मृत्यु मंडल तेबे जाई होइबी मु शिव द्वारपाल तो एटा मध्ये तमने जानिथिबो जे सारलांक अनुजाई सी थिले शिवंक द्वारपाल एवं विनायक बा गणेशंकर अभिशाप अनुजाई सी मृत्यु रे जन्म लाभ करथिले तेबे प्रथम जन्म रे से कालिदास भाव रे जन्म ग्रहण करथिले जोटा कि आमे देखुचंती इठी कोन ना कालिदासंकर ना
द्वितीय जन्म रे सी हिथिले कोन ना महाकाल ध्वंस। तो राइट आंसर हमर हम महाकाल ध्वंस। ठीक, तो एई विषय मध्ये मने रखी था तांक विषय रे आसले प्रश्न पाई पर तमे। नेक्स्ट कोन रहला देखो, सारला दासंक प्रथम लेखा केउटी। तो सारला दासंक प्रथम लेखा केउटी आमे एबे टिके समय अगुरु कहले प्रथम श्री रामायण सी कहिसेंती जोटा कि से बिलंका रामायण संपर्क रे कहउचेंती। तो बिलंका रामायण रे विश्वमस्ती समस्त जानिथिबो, आगु गमे देखिबा। देन केउटी देवी भागवत नाम रे परिचित, एबे टिके आगरु कहिली तांकर जो चंडी पुराण रचनाटा रहिला बेले सी होचे कोन देवी भागवत भाबरे परिचित। तापर आमे देखिचंती माडुआ महादेव प्रसंग केउं पर्वरे अर्थात महाभारतर केउं पर्वरे रहिचि। तो ए जो माडुआ महादेव प्रसंगटा पिले महाभारतर मध्य पर्वरे रहिचि। जदि तम माने सारला दासंक संपर्करे जो आलोचना हैचि से भिडियोटा देखिना ताले सेठी देखिले तम माने जानि पारिबे जे सारला दासंकर केउं पर्वरे को धरणर विषय मान रहिचि। पुनि तांकर जो किछिटा मौलिक संयोजना हेतिबा विषय गुड़ाक गुरुत्वपूर्ण किसी विषय से सब संपर्क आलोचना करपर। देख लेखाई कौन ना विचित्र रामायणर संग्राहक किए, विचित्र रामायण ना गोटे रचना ना प्रचलित थी तुमने जाथ। तो ये विचित्र रामायण रहता यार संग्राहक थे पीले सच्चिदानंद मिश्र। सेमती ही बिलंका रामायण क्या कथोपकथन छल रचित। तो ये बिलंका रामायण विषय वस्तुटा रहा पीले यहाँ आमको देखा मिली शिव आउ पार्वती कथोपकथन छल यार विषय वर्णना। तेरे तमें मध्य समस्त जानिथिबो जे ए जो बिलंका रामायण विषय कथा जदि आमे देखुचंती जो संस्कृत रामायण रहिचे तार किछिटा स्वर्गर कथा वस्तु अवलंबन रे एटा रचना कराहिचे। तेरे एठी आमको कौन देखिया को मिलिचे ना जो अद्भुत रामायण रहिथिला जार अवलंबन रे रचना हैचे, अद्भुत रामायण रो किछि टिके परिवर्तित विषय देखिया को मिले। जेमिति कि अद्भुत रामायण रे लेखा हैचे कौन ना रावण रो ज्येष्ठ भाई होचे सहस्र रावण, जे कि निज शक्ति द्वारा पुष्कर द्वीप अधिकार करि पारिचे एवं सीतांक ठो ता संपर्क रे जेतेबेले रामचंद्र जानिया पई पाइछंती सुग्रीव विभीषणंकर मिलित सेना नै के सेमाने ता उपर आक्रमण करछंती किंतु ताको हरै पार नहंती आ सीता परवर्ती समय रे कोपान्वित कंकाल मूर्ति धारण करछंती शेषे रावण निहत होती। सेमती बिलंका रामायण विषय जब आम देखुंटे यही आम कौन देखा मिले बिलंकार राजा भाव देखा पाई आम सहस्रशीर रावण को जारगी हत्यापाई बोली देवता मैंने कौन कर सीता और राम पाखक खल आ दुर्बल को प्रेरण कर राम और रावण युद्ध होती। शेषे सीता कौन कर निजर नव जौवन रूप प्रदर्शन करवा कारण से रावण हीनवीर्ज हो राम बाण से तार जीवन जा। ठीक, तो यह विषय आमको देखा मिले बिलंका रामायण रे। तबे ए जो बिलंका रामायण रो विषय वस्तुटा एटा कहार कथोपकथन शैली रे रचना करा हिचे शिव पार्वती। देन देखो ए जो बिलंका रामायण रहिचे ए रामायण रे खळ द्वारा किए परिचालित होइछंती। तो एबे टिके समय और विषयडा कहली पूरा पूरी। तो एथिरे खळ द्वारा किए परिचालित होइछंती से होछंती हमर सीता, जी की कोन कहिछंती ना तुमे किबा कष्ट पाइछ रघुराण अति कष्ट मुहि मारिले रावण बोली से कहिछंती बा अति कष्ट पाई मुहि मारिले रावण ए भलिया गोटे पंक्ति तेमको दिया हिची। नेक्स्ट आमे देखो से पंक्ति संपर्क रे मध्ये प्रश्न अछि कोन ना तुम्भे किबा कष्ट पाई अछ देवराण महाकष्ट पाई मुहि मारिले रावण। तो ए जो पंक्तिटा एटा केउथिरु उद्धृत, तो सिंपल जिनस एटा बिलंका रामायण रु उद्धृत पिले आउ ए पंक्तिटा सीतांकर उक्ति बोली आमे जानिया को पाइछंती जो खळ द्वारा परिचालित होइकि सेई भळी गोटे उक्ति लेखिछंती बा कहिछंती। नेक्स्ट कोन लेखाइछ देखो सारला दासंकर कौलिक संज्ञा कोन थिला। तबे आमे समस्त जानिछंती जे सी सेतेले सिद्धिलाभ करिछंती बा सारलांकर दास भावरे सी ग्रहण करिछंती कोन ना सारला दास नांटी, किंतु तार पूर्वरु तांकर संज्ञा थिला परिडा। तबे एठी तमनंग पय मोर प्रश्न निश्चय रहबो जे ए सारला दासंकर संज्ञा तो परिडा थिला किंतु तांकर प्राथमिक भाबरे नामटा कोन थिला ताहा तमने कमेंट रे मते जणैबो बा पूरा ना कोन रहितला ताहा तमने कमेंट रे मते जणैबो। नेक्स्ट देखो कौन प्रश्न रही है ना सारला दास कहार समसामयिक, कहार अर्थात ये जो राजा मान ना दिखाई क्यों राजा समसामयिक बोली प्रश्न दिखाई। तो आम समस्त जानते कपिलेन्द्र देवों समसामयिक थी आम सारला दास। परवर्ती बिलंका रामायण क्यों ग्रंथ अनुसरण से रचित, तो सी हूँ पे आम अद्भुत रामायण जो रही अद्भुत रामायण अवलंबन यार विषय रचना कराई कहली। नेक्स्ट रहा यो सारला महाभारतर पद संख्या केते, तो तुम समस्त जानिथिबो जे सारला महाभारत को पद संख्या केते देखिया को मिलिछि एना 140,000 पद आमको देखिया को मिलिछि। तबे एठे तमनंग पय मोर आउ गोटे प्रश्न रहिबो जे हमरो जो मूल महाभारत रहिछि मूल महाभारत पद संख्या केते, सारलांक महाभारत 140 रहिछि किंतु मूल महाभारत पद संख्या केते ताहा तमन मते जणैबो। नेक्स्ट रहला बिलंका रावणर नाम कोन थिला, तो बिलंका रावणर नाम थिला कोन ना सहस्रशिरा रावण।
କେଉଁଠି ଶାରଳା ଦାସଙ୍କ ମହାଭାରତରେ ନାହିଁ। ତ ସେଇ ଜିନିଷ ଆମେ ଦେଖିବାକୁ ପାଇବା ନା ସୌପ୍ତିକ ପର୍ବ, ଭୀଷ୍ମ ପର୍ବ, ଆଶ୍ରମିକ ପର୍ବ ଏବଂ ଅଶ୍ୱମେଧ ପର୍ବ। ତ ଆମେ ସମସ୍ତେ ଜାଣିଛନ୍ତି ଶାରଳାଙ୍କର ଯେଉଁ ମହାଭାରତ ରଚନା ହେଇଛି ବୋଲେ ସେଥିରେ କ'ଣ ନା ପର୍ବ ସଂଖ୍ୟା ସମାନ ଅଛି, କିନ୍ତୁ ତାର ନାମକରଣ କଥା ଯଦି ଆମେ ଦେଖୁଛନ୍ତି ଆଉ ପୁଣି ଏଇ ପର୍ବର ବିଷୟ ବିଭାଜନ କଥା ଯଦି ଆମେ ଦେଖୁଛନ୍ତି ତାହେଲେ ଆମକୁ ଟିକେ ମୌଳିକତା ଦେଖିବାକୁ ମିଳେ ଶାରଳାଙ୍କ ମହାଭାରତରେ। ତ ଏଇ ଅନୁଯାୟୀ ଯଦି ଆମେ ଦେଖୁଛନ୍ତି ତାହେଲେ ଶାରଳା ଦାସଙ୍କ ମହାଭାରତରେ କେଉଁ ପର୍ବଟି ନାହିଁ ବୋଲେ ସେ ହେଉଛି ସୌପ୍ତିକ ପର୍ବ, ଯେଉଁଟାକି ଶାରଳା ଦାସଙ୍କ ମହାଭାରତରେ ନାହିଁ। ଆଉ ତମମାନେ ମଧ୍ୟ ଜାଣିଥିବ ଯେ ବହୁତ ଗୁଡ଼ାଏ ପର୍ବ ଯେମିତିକି ଆଦି ପର୍ବ ପରେ ମଧ୍ୟ ପର୍ବ କଥା କହିପାରିବା ଆମେ, ବା ଗଦା ପର୍ବ କଥା କହିପାରିବା, ଏଗୁଡ଼ାକ ସବୁ ଆମର କ'ଣ ନା ମହାଭାରତର ବା ଶାରଳା ମହାଭାରତର ଗୋଟେ ଗୋଟେ ମୌଳିକ ସଂଯୋଜନା ବୋଲି ଆମେ କହିପାରିବା। ତାପରେ ଆମେ ପୁଣି କ'ଣ ଦେଖିଛନ୍ତି ଦେଖ ନା ଗଦା ଉପପର୍ବ ମୂଳ ମହାଭାରତର କେଉଁ ପର୍ବରେ ରହିଛି। ତ ଏଇ ଯେଉଁ ଗଦା ଉପପର୍ବଟା ରହିଛି ସେଟା ମୂଳ ମହାଭାରତରେ କେଉଁ ପର୍ବର ରହିଛି, ତ ସେ ହେଉଛି ପିଲେ ଶଲ୍ୟ ପର୍ବ। ଆଉ ଏଇ ଶଲ୍ୟ ପର୍ବର ଗୋଟେ ଉପପର୍ବ ହେଉଛି ଆମର ଗଦା ଉପପର୍ବ, ଯାହାକୁ କି ନେଇକି ଶାରଳା ଦାସ କ'ଣ କରିଛନ୍ତି ନା ତାଙ୍କର ମହାଭାରତରେ ଏକ ନୂଆ ପର୍ବ ଭାବରେ ବା ସ୍ୱତନ୍ତ୍ର ପର୍ବ ଭାବରେ ୟାକୁ ଗ୍ରହଣ କରିଛନ୍ତି ଆଉ ଗଦା ଉପପର୍ବର ରଚନା ବା ଗଦା ପର୍ବର ରଚନା ସିଏ କରିଛନ୍ତି। ତାପରେ ଆମେ ଦେଖିବା ଦେଖ ପ୍ରଶ୍ନ ରହିଲା ମଧ୍ୟ ପର୍ବର ବିଷୟ ଶାରଳା ମୂଳ ମହାଭାରତର କେଉଁ ପର୍ବରୁ ନେଇଛନ୍ତି। ତ ଆଦି ପର୍ବ ଯେଉଁ ଆମର ରହିଲା ପିଲେ ଶାରଳା ମହାଭାରତର ବା ଆମର ମୂଳ ମହାଭାରତରେ ଯେଉଁ ଆଦି ପର୍ବ ରହିଥିଲା ସେଇ ପର୍ବର କିଛି ବିଷୟକୁ ନେଇକି ଶାରଳା ଦାସ ଗୋଟେ ନୂଆ ପର୍ବ ସୃଷ୍ଟି କରିଛନ୍ତି ଯାହାର କି ନାଁ ହେଉଛି କ'ଣ ନା ମଧ୍ୟ ପର୍ବ। ତେବେ ଏଇ ମଧ୍ୟ ପର୍ବରେ ଆଦି ପର୍ବର ବିଷୟ ହିଁ ଗୃହୀତ। ପରବର୍ତ୍ତୀ କାଇଁସିକା ପର୍ବର ପୂର୍ବବର୍ତ୍ତୀ ପର୍ବର ନାମ କ'ଣ ଥିଲା। ତ ଏଇ ଯେଉଁ କାଇଁସିକା ପର୍ବ ରହିଛି ୟାର ପୂର୍ବବର୍ତ୍ତୀ ପର୍ବ ହେଉଛି କ'ଣ ନା ଗଦା ପର୍ବ, ଯେଉଁଟାକି ଏବେ ଟିକେ ସମୟ ଆଗରୁ କ'ଣ କହିଲେ ନା ସ୍ୱତନ୍ତ୍ର ଭାବରେ ସିଏ ସଂଯୋଜନା କରିଛନ୍ତି ବୋଲି ଆମେ କହିପାରିବା। ଦେନ୍ ଦ୍ରୌପଦୀଙ୍କୁ ଜୟଦ୍ରଥ ଅପହରଣ କରିବା ପ୍ରସଙ୍ଗ କେଉଁ ପର୍ବରେ ରହିଛି। ତ ଆମର ଦ୍ରୌପଦୀଙ୍କୁ ଜୟଦ୍ରଥ ଅପହରଣ କରିବା ପ୍ରସଙ୍ଗଟା ଆମକୁ ଦେଖିବାକୁ ମିଳିଛି ବୋଲେ ବନ ପର୍ବରେ। ସେମିତି ଆମେ ଦେଖିଛନ୍ତି ଭାରଦା ବୃତ୍ତାନ୍ତ କଥା ପ୍ରଶ୍ନ ରହିଛି ଭାରଦା ବୃତ୍ତାନ୍ତ କେଉଁ ପର୍ବର ବିଷୟ। ତେବେ ଏଇ ଭାରଦା ବୃତ୍ତାନ୍ତ ହେଉଛି ପିଲେ ଆମର ଉଦ୍ଯୋଗ ପର୍ବର ବିଷୟ। ତେବେ ଏଇଠି ତମମାନଙ୍କ ପାଇଁ ମୋର ଆଉ ଗୋଟେ ପ୍ରଶ୍ନ ରହିବ, ଏଇ ଯେଉଁ ଉଦ୍ଯୋଗ ପର୍ବ ରହିଲା ୟାର ପୂର୍ବବର୍ତ୍ତୀ ପର୍ବ କ'ଣ ଆଉ ୟାର ପରବର୍ତ୍ତୀ ପର୍ବ କ'ଣ, କ୍ରମ ଅନୁଯାୟୀ ତମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ନେକ୍ସଟ ଆମେ ଦେଖିପାରିବା ଚଣ୍ଡୀ ପୁରାଣ ବିଷୟରେ ପ୍ରଶ୍ନ ରହିଛି। ତ ଏଇ ଯେଉଁ ଚଣ୍ଡୀ ପୁରାଣ ରହିଲା ଏଇଥିରେ ଯେଉଁ ବିଷୟଟା ରହିଛି ସେଟା କାହାର କଥୋପକଥନ ଶୈଳୀରେ ଆମକୁ ଦେଖିବାକୁ ମିଳିଛି ପିଲେ। ତ ଏଇଠି ଆମେ ମନେ ରଖିପାରିବା ଯେ ୟାର ଯେଉଁ ବିଷୟଟା ରହିଲା ଏଇ ଚଣ୍ଡୀ ପୁରାଣର ୟାର ବିଷୟଟା ଶୁକ ଆଉ ପରୀକ୍ଷିତଙ୍କ କଥୋପକଥନ ଶୈଳୀରେ ଦେଖିବାକୁ ମିଳିଛି। ତେବେ ଆଉ ଗୋଟେ ଜିନିଷ ମଧ୍ୟ ଏଇଠି ମନେ ରଖିଥାଉ, ଏଇ ଯେଉଁ ଚଣ୍ଡୀ ପୁରାଣ ରହିଛି ପିଲେ ଆମର ଏଇଟା ଆମକୁ କେଉଁଥିରୁ ଦେଖିବାକୁ ମିଳିଛି ବିଷୟ ଗୁଡ଼ାକ ନା ଏଥିରେ ଯେଉଁ ବିଷୟଟା ମୂଳ ବିଷୟଟା ରହିଛି ସେ ମୂଳ ବିଷୟଟାର ଯେଉଁ ଗ୍ରନ୍ଥଟା କେଉଁଟା ନା ଦୁର୍ଗା ସପ୍ତସତୀ, ଦୁର୍ଗା ସପ୍ତସତୀର ବିଷୟରୁ ଏଇଟା ନିଆଯାଇଛି। ତେବେ ସେଇ ଯେଉଁ ମୂଳ ଗ୍ରନ୍ଥ ରହିଥିଲା ବା ଦୁର୍ଗା ସପ୍ତସତୀ ରହିଥିଲା ତାର ବକ୍ତାଙ୍କ କଥା ଯଦି ଆମେ ଦେଖୁଛନ୍ତି ତାର ବକ୍ତା ହେଉଛନ୍ତି ପିଲେ ମେଧା ଋଷି, ଆଉ ସେଥିରେ ଶ୍ରୋତା ଭାବରେ ଆମକୁ ସୁରଥ ରାଜା ସମାଧି ବୈଶ୍ୟ ଏମାନେ ଦେଖିବାକୁ ମିଳିଛନ୍ତି। କିନ୍ତୁ ଓଡ଼ିଆ ଚଣ୍ଡୀ ପୁରାଣରେ ଆମକୁ ଶୁକ ଓ ପରୀକ୍ଷିତଙ୍କର ସମ୍ବାଦ ଆକାରରେ ୟାର ବର୍ଣ୍ଣନା ଦେଖିବାକୁ ମିଳିଛି। ଠିକ୍, ତାପରେ ଆମେ ଦେଖିପାରିବା ତାଙ୍କର ଏଇ ଚଣ୍ଡୀ ପୁରାଣ ପରେ ଆଉ ଗୋଟେ ଜିନିଷ ମଧ୍ୟ ମନେ ରଖ, ୟାର ବିଷୟ କଥା ଯଦି ଆମେ ଦେଖୁଛନ୍ତି ତାହେଲେ ବିଷୟବସ୍ତୁ କ'ଣ ରହିଛି, ଯେତେବେଳେ କପିଳ ସିଂହ ରାକ୍ଷସ ରହିଛି ତାର ପତ୍ନୀ ସେ ହେଉଛନ୍ତି କିଏ ନା ଧର୍ମରେଖା, ସେ ଶୃଙ୍ଗାର ପୀଡ଼ା ଭୟରେ କ'ଣ କରିଛନ୍ତି ନା ମହିଷୀ ରୂପ ଧାରଣ କରିଛନ୍ତି ଏବଂ କେଉଁଠି ଯାଇକି ଅବସ୍ଥାନ କରିଛନ୍ତି ସିଂହଳ ଦ୍ୱୀପରେ। ତେବେ ସିଂହଳ ଦ୍ୱୀପରେ ଆତ୍ମଗୋପନ କରିଥିଲା ସମୟରେ ଯମରାଜଙ୍କର ବାହନ ଯିଏକି ରହିଛନ୍ତି କୃତାନ୍ତ ତାଙ୍କ ସହିତ ମିଳିତ ହୋଇକି ମହିଷାସୁରର ଜନ୍ମ ହୋଇଛି, ଆଉ ତାର ଉତ୍ପାତ ଆଉ ଉତ୍ପାତ କାରଣରୁ ଦେବତାଙ୍କର କ୍ରୋଧଗ୍ନିରୁ ଆବିର୍ଭୂତ ଦେବୀଙ୍କର ମହିଷାସୁର ନିଧନ ଏଇ ପୁରା ବିଷୟ ଆମକୁ ଦେଖିବାକୁ ମିଳିଛି କ'ଣ ନା ଏଇ ଗ୍ରନ୍ଥରେ। ତା ଛଡ଼ା ଏଇଥିରେ ମଧ୍ୟ ଶାରଳା ଦାସଙ୍କର ମୌଳିକତା ଆମକୁ ଦେଖିବା ପାଇଁ ମିଳିଥାଏ ପିଲେ, ଯେଉଁଥିରେ କି ଆମେ କ'ଣ ଦେଖିଛନ୍ତି ନା ଚନ୍ଦ୍ରାବତୀ ସ୍ୱୟଂବର, ଅମ୍ବିକା ଚାଣ୍ଡାଳ କଥା, ଆଦିତ୍ୟ ଦେବତାଙ୍କ ରଥର କାହାଣୀ, ପୁଣି ଅଗଣିତ ରକ୍ତବୀଜ ସୃଷ୍ଟି ହେବାର ରହସ୍ୟ, ଏଇ ସବୁଗୁଡ଼ାକ ଆମର କବିଙ୍କର କ'ଣ ନା ମୌଳିକ କାହାଣୀ। ତା ଛଡ଼ା ଆହୁରି ମଧ୍ୟ ୟା ବିଷୟରେ ସମସ୍ତେ ଜାଣିଥିବ ଯେଉଁ ଆବୃତ୍ତିଧର୍ମୀ ଗଦ୍ୟ ରଚନା ଶୈଳୀର ପ୍ରବର୍ତ୍ତନ ସେଇଥିରେ କରିଥିଲେ। ତା ଛଡ଼ା ଏଥିରେ ଗୋଟେ ଗଦ୍ୟର ସ୍ୱରୂପ ମଧ୍ୟ, ପ୍ରାଚୀନ ଗଦ୍ୟ ଯେଉଁ ରହିଥିଲା ଶାରଳା ଦାସଙ୍କ ସମୟରେ ସେଇ ଗଦ୍ୟ ଲେଖାର ସ୍ୱରୂପ ମଧ୍ୟ ଆମକୁ ଦେଖିବା ପାଇଁ ମିଳିଥାଏ ପିଲେ। ତ ସେଥିରେ ସେ କେମିତି ଲେଖୁଛନ୍ତି ଦେଖ ନା ଶ୍ରୀମତ ପ୍ରସନ୍ନା କରତାର ନାଥ ନମସ୍ତେ ଅନାଦି ଆଦି କଶ୍ୟପ ଗୋତ୍ରେ ଶ୍ରୀ ରାହୁ ରମଣ ପ୍ରଦୀପ ସିଂହକା ଗୁଳଗୁଣ ଉତ୍କର୍ମ ପରମାନନ୍ଦ ମାଧୁର୍ଯ୍ୟ ଉର୍ଦ୍ଧବଳ ମୂର୍ତ୍ତି ଶ୍ରୀ ଚତୁର୍ଦ୍ଦଶ ଭୁବନେ ଆଦିଗତି। ଏଇଭଳିଆ ସେ ଗୋଟେ ବର୍ଣ୍ଣନା ବା ଆବୃତ୍ତିଧର୍ମୀ ଯେଉଁ ଗଦ୍ୟ ଶୈଳୀର ବର୍ଣ୍ଣନା ଆମକୁ
ଦେଖିବାକୁ ମିଳେ। ୟା ଛଡ଼ା ବି ଶାରଳା ଦାସଙ୍କ ସମ୍ପର୍କରେ ଆଉ ଗୋଟେ ଜିନିଷ ମନେ ରଖ, ଯେମିତି ଟିକେ ଆଗରୁ କହିଲି ବଂଶୀଧର ମହାନ୍ତି ତାଙ୍କର ଓଡ଼ିଆ ସାହିତ୍ୟର ଇତିହାସର ଯେଉଁ ଦ୍ୱିତୀୟ ଖଣ୍ଡ ରହିଥିଲା ସେଥିରେ ଲକ୍ଷ୍ମୀ ନାରାୟଣ ବଚନିକା ନାଁରେ ଗୋଟେ କ୍ଷୁଦ୍ର ରଚନା ସମ୍ପର୍କରେ କହିଛନ୍ତି। ସେ ଏଇଟାକୁ କେଉଁଠୁ ପାଇଛନ୍ତି ନା, ସେଇ ଗ୍ରନ୍ଥରେ ଆମକୁ ଦେଖିବାକୁ ମିଳିଛି, ଲେଖା ହେଇଛି ଲକ୍ଷ୍ମୀ ନାରାୟଣଙ୍କ ପଦଂ ଚରଣେ ସେବା ଶୂଦ୍ରମୁନି ଶାରଳା ଦାସଙ୍କୁ ଗତି ମୁକ୍ତି ଦେବା। ତ ଏଇ ଯେଉଁ ଭଣିତାଟା ଦେଖିକି ବଂଶୀଧର ମହାନ୍ତି ଏହି ମତାମତ ଆମକୁ ଦେଇଛନ୍ତି ବୋଲି। ଆଉ ଏଥିରେ ଦାଣ୍ଡି ବୃତ୍ତର ବ୍ୟବହାର କରାଯାଇଛି, ଆଉ ଲକ୍ଷ୍ମୀ ଆଉ ନାରାୟଣଙ୍କ କଥୋପକଥନ ଶୈଳୀରେ ଏହାର ବିଷୟଟା ଆମକୁ ଦେଖିବାକୁ ମିଳିଛି। ପୁଣି ଆହୁରି ଆମେ ଦେଖନ୍ତି ଯେମିତିକି ବିଚିତ୍ର ରାମାୟଣ କଥା କହିଲି, ତା ସହିତ ତାଙ୍କର ଆଉ ଗୋଟେ ଗ୍ରନ୍ଥ ସମ୍ପର୍କରେ ଆମକୁ ସୂଚନା ଦିଅନ୍ତି କିଏ ନା ଅଧ୍ୟାପକ ଦୁର୍ଗପ୍ରସନ୍ନ ପଣ୍ଡା। ସେ ଗ୍ରନ୍ଥ କ'ଣ ନା ଭାରତ ହରିବଂଶ ବୋଲି କୁହାଯାଇଥାଏ, ଯାହା ସମ୍ପର୍କରେ କି ସେ 1988 ବେଳକୁ ସମାଜର ଯେଉଁ ସାପ୍ତାହିକ ସାହିତ୍ୟ ଆଲୋଚନା ହେଉଥିଲା ସେଇ ଗୋଟେ ପୃଷ୍ଠାରେ ଏହା ସମ୍ପର୍କରେ ମତାମତ ଦେଇଥିଲେ, ଯେଉଁଥିରେ କି ଗୋଟିଏ ଅଂଶ ବର୍ତ୍ତମାନ ମିଳିପାରିଛି ବୋଲି ସେ କହୁଥିଲେ। ଆଉ ସେଇ ମିଳିଥିବା ଅଂଶରେ ଆମକୁ ଅର୍ଜୁନ ଆଉ ନାଗାର୍ଜୁନଙ୍କର ଯେଉଁ ଯୁଦ୍ଧ ପ୍ରସଙ୍ଗଟା ରହିଥିବା ଦେଖିବାକୁ ମିଳିଥାଏ। ତେବେ ଏତିକି ହେଉଛି ପିଲା ଆମର କ'ଣ ନା ଶାରଳାଙ୍କର ସମ୍ପର୍କର ପ୍ରଶ୍ନ। ଏବେ ଆମେ ଦେଖିବା ଆମର ଅଲଗା ପ୍ରଶ୍ନ, ଯେମିତିକି ପଞ୍ଚସଖାଙ୍କ ଭିତରୁ ବଳରାମ ଦାସ ଏବଂ ଜଗନ୍ନାଥଙ୍କ ସମ୍ପର୍କ ରହିଛି। ତ ତା ସହିତ ଆଉ ଗୋଟେ ପ୍ରଶ୍ନ ମଧ୍ୟ ରହିଛି, ଏଇ ଯେଉଁ ଶାରଳା ଚରିତ୍ରର ରଚୟିତା କିଏ, ତ ତାର ରଚୟିତା କିଏ ସେଇ ଉତ୍ତର ମୁଁ ଦେବିନି, ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ ଯେ ଏଇ ଶାରଳା ଚରିତ୍ର ଯେଉଁ ରଚନାଟା ରହିଛି ତାର ରଚୟିତା କିଏ। ତା ସହିତ ଆଉ କ'ଣ ପ୍ରଶ୍ନ ଅଛି ଦେଖ ନା, ପଞ୍ଚସଖା ଏକ ପ୍ରବଞ୍ଚନ, ଏଇ ପ୍ରବନ୍ଧର ପ୍ରାବନ୍ଧିକ କିଏ, ତ ଏଇ ପଞ୍ଚସଖା ଏକ ପ୍ରବଞ୍ଚନାର ପ୍ରାବନ୍ଧିକ ହେଉଛନ୍ତି ବୋଲି ଆମର ସଚ୍ଚିଦାନନ୍ଦ ମିଶ୍ର। ସେମିତି ହିଁ ପରମ୍ପରା ଓ ପଞ୍ଚସଖା ଯେଉଁ ପ୍ରବନ୍ଧ ରହିଛି, ଏଇ ପରମ୍ପରା ଓ ପଞ୍ଚସଖା ପ୍ରବନ୍ଧର ପ୍ରବନ୍ଧିକ ହେଉଛନ୍ତି କୃଷ୍ଣଚରଣ ସାହୁ। ତା ପର ପ୍ରଶ୍ନ କ'ଣ ରହିଲା ଦେଖ, କେଉଁଟି ବଳରାମଙ୍କର ରଚନା ନୁହେଁ, ବଳରାମ ଅର୍ଥାତ୍ ବଳରାମ ଦାସଙ୍କ କଥା କୁହାଯାଉଛି, ତ ବଳରାମ ଦାସଙ୍କ ରଚନା କେଉଁଟି ନୁହେଁ। ତ ଆମ ପାଇଁ ପ୍ରଶ୍ନ ଏଇଠି ରହିଛି ଦେଖ, ଭାବସମୁଦ୍ର, ଅମରକୋଶ ଗୀତା, ମୃଗୁଣୀ ସ୍ତୁତି ଆଉ ରାମକେଳି, ତ ଏଇ ରାମକେଳି ଆମର ବଳରାମ ଦାସଙ୍କ ରଚନା ନୁହେଁ। ତାପରେ ରହିଲା ବକପଞ୍ଚକ କେଉଁ କାଣ୍ଡର ବିଷୟ, ତ ବକପଞ୍ଚକ ଆମେ ଜାଣିଛନ୍ତି ରାମାୟଣରେ ସଂଯୋଜିତ ଗୋଟିଏ ବିଷୟ, ଆଉ ଏଇ ବକପଞ୍ଚକଟା ହେଉଛି କିସ୍କିନ୍ଧ୍ୟା କାଣ୍ଡର ବିଷୟ ବି ହେଲେ। ତାପରେ ହେଲା ଓଡ଼ିଆ ଭାଷାରେ ସର୍ବପ୍ରଥମ ଗୀତାନୁବାଦକ କିଏ, ତ ସିଏ ହେଉଛନ୍ତି ଆମର କିଏ ନା ବଳରାମ ଦାସ। ତୁମମାନେ ମଧ୍ୟ ଜାଣିଥିବ ସେ ଗୀତାର ଅଧ୍ୟାୟମାନଙ୍କୁ କ'ଣ କରିଥିଲେ ନା ଅନୁବାଦ କରିଥିଲେ, ଆଉ ଗୋଟେ କଥାବସ୍ତୁଗତ ଅନୁବାଦ ସେ କରିଥିଲେ। ଯେଉଁ ସଂସ୍କୃତର ଗୀତା ରହିଥିଲା 18 ଅଧ୍ୟାୟ, ତାର 1-2 ଶ୍ଲୋକର ଅନୁବାଦ ସିଏ କରିଛନ୍ତି, ଆଉ ଏଗେନ୍ ଇଏ ମଧ୍ୟ କ'ଣ ନା 18 ଅଧ୍ୟାୟ ବିଶିଷ୍ଟ। ଶେଷରେ ସେ ଗୀତା ଅବକାଶ ନାଁର ଗୋଟେ ଅଧ୍ୟାୟକୁ ସଂଯୋଜିତ କରିଛନ୍ତି, ଆଉ ପୁଣି ନିଜ ମୁଖରେ ସେ ଏହି ଗୀତାକୁ ଶୁଣେଇଛନ୍ତି ମଧ୍ୟ। ସେମିତି ତାପରେ ଆମକୁ ଦେଖିବାକୁ ମିଳେ ଯେ କେଉଁ ରଚନାର ବିଷୟ ଦାଢ଼ିଓତା ଭକ୍ତିରେ ଦେଖିବାକୁ ମିଳିଥାଏ, ତ ଅପସନ୍ କ'ଣ କ'ଣ ରହିଲା ନା ବଟ ଅବକାଶ, ମୃଗୁଣୀ ସ୍ତୁତି, ଭାବସମୁଦ୍ର ଆଉ ପଣସ ଚୋରି। ତେବେ ଏଇଠି ମୋର ତୁମମାନଙ୍କ ପାଇଁ ପ୍ରଶ୍ନ ରହିବ ଯେ ଏ ଦାଢ଼ିଓତା ଭକ୍ତିର ରଚୟିତା କିଏ, ତାହା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ତେବେ ତାପରେ କ'ଣ ପ୍ରଶ୍ନ ରହିଛି ଦେଖ ନା, ଆମର ଅପସନ୍ ରହିଲା ବଟ ଅବକାଶ, ମୃଗୁଣୀ ସ୍ତୁତି, ଭାବସମୁଦ୍ର ଆଉ ପଣସ ଚୋରି। ତ ୟାର ଯେଉଁ ବିଷୟଟା ଆମକୁ ଦେଖିବାକୁ ମିଳିଛି ଏଇଟା କେଉଁଥିରେ ଦେଖିବାକୁ ମିଳିଥାଏ ନା ଆମର ଭାବସମୁଦ୍ରର ଯେଉଁ ବିଷୟ ରହିଛି ସେଇଥିରେ ଦେଖିବାକୁ ମିଳିଥାଏ। ଭାବସମୁଦ୍ରର ବିଷୟ ମଧ୍ୟ ତୁମମାନେ ଜାଣିଥିବ ଯେ ଥରେ ରଥଯାତ୍ରା ସମୟ ବେଳକୁ ବଳରାମ ଦାସ ନିଜେ କ'ଣ କରିଛନ୍ତି, ନନ୍ଦିଘୋଷ ଉପରକୁ ଉଠିଛନ୍ତି, କିଛି ସେବକ ତାଙ୍କୁ ଅପମାନିତ କରିକି ତଳେ ଓହ୍ଲାଇଛନ୍ତି, ତେବେ ଅପମାନିତ ବଳରାମ ବାଙ୍କି ମୁହାଣକୁ ଯାଇଛନ୍ତି ଏବଂ ସେଇଠି ଗୋଟେ ବାଲିରଥ ତିଆରି କରିଛନ୍ତି, ଆଉ ତ୍ରିମୂର୍ତ୍ତିଙ୍କୁ ଆବାହନ କରିଛନ୍ତି ବା ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଆବାହନ କରିଛନ୍ତି। ଅପମାନିତ ବଳରାମ ଯେତେବେଳେ ଏଇ ଆବାହନ କରିଛନ୍ତି, ମଝି ରାସ୍ତାରେ କ'ଣ ହେଇଛି, ନନ୍ଦିଘୋଷ ରହିଯାଇଛି, ରାଜା ଚିନ୍ତିତ ଥିଲାବେଳେ ତାଙ୍କୁ ସ୍ୱପ୍ନ ଆଦେଶ ହେଇଛି, ଆଉ ଜଗନ୍ନାଥଙ୍କର ଏବଂ ବଳରାମଙ୍କ ପାଖକୁ ଯାଇଛନ୍ତି, ସିଏ ଅନୁରୋଧ କରିକି ତାଙ୍କୁ ରଥକୁ ଆଣିଛନ୍ତି ଏବଂ ରଥ ଗଡ଼ିଛି, ଆଉ ଗ୍ରନ୍ଥରେ ଯେଉଁ ବିଷୟଟା ଏଇଟା ହିଁ ଆମକୁ ଦାଢ଼ିଓତା ଭକ୍ତିରେ ଦେଖିବାକୁ ମିଳିଥାଏ। ପଦ ସଂଖ୍ୟା କେତେ ତାହା ତୁମମାନେ ଜାଣିଥିବ, ଯିଏ ଜାଣିଛ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ରହିଲା ପିଲେ, କାହାର କଥୋପକଥନ ଶୈଳୀରେ ଲକ୍ଷ୍ମୀ ପୁରାଣର ବର୍ଣ୍ଣନା କରାହେଇଛି। ତେବେ ଲକ୍ଷ୍ମୀ ପୁରାଣ ଆମେ ସମସ୍ତେ ଜାଣିଛନ୍ତି କ'ଣ ବିଷୟ ରହିଛି, ତ ନାରଦ ଆଉ ପରାଶରଙ୍କ ଉକ୍ତି ପ୍ରତ୍ୟୁକ୍ତି ନେଇକି ଆମକୁ ଏଇ ଲକ୍ଷ୍ମୀ ପୁରାଣର ବିଷୟ ବର୍ଣ୍ଣନା ହେଇଥିବା ଦେଖିବାକୁ ମିଳେ। ଆଉ ମହାଲକ୍ଷ୍ମୀଙ୍କର ମହାତ୍ମ୍ୟ ଆଉ ତାଙ୍କ ପୂଜାର ଯେଉଁ ବୈଶିଷ୍ଟ୍ୟ ବର୍ଣ୍ଣନା କରିବା ହେଉଛି ଏଇ ରଚନାର ଲକ୍ଷ୍ୟ ବୋଲି ଆମେ କହିପାରିବା। ତାପରେ ରହିଲା ଆମର ଦେଖ, ବ୍ରହ୍ମାଣ୍ଡ ଭୂଗୋଳର ଅଧ୍ୟାୟ ସଂଖ୍ୟା କେତେ, ତ ବଳରାମଙ୍କର ଅନ୍ୟ ଗୋଟେ ରଚନା ହେଉଛି ଆମର ବ୍ରହ୍ମାଣ୍ଡ ଭୂଗୋଳ ପିଲେ, ଯାହାର କି ଅଧ୍ୟାୟ ସଂଖ୍ୟା କେତେ ନା 84, ଏ ଜିନିଷଟା ମନେ ରଖ। ପରବର୍ତ୍ତୀ ପ୍ରଶ୍ନ କ'ଣ ହେଲେ ଦେଖ ନା, ଜଡ଼ାମୁଖରେ ବେଦଗାନ କେଉଁ ଗ୍ରନ୍ଥର ବିଷୟ, ତ
तो ये जो जड़ा मुखर वेदगान रहा यहाँ तर वेदांत सार गुप्त गीतार विषय पिले विषयटा कौन तुमने निश्चय जान थे राजा सामने बलराम दास परीक्षा होती गोटे निपट मूर्ख आउ जड़ा को बलराम दास सम्मुख को अणाई आउ जगन्नाथ को स्मरण करते मुंडे हाथ रखिंट से जड़ा मध्य कौन कर वेदगान करपारी तो यही विषयटा आमको देखा मिली पाखापाखि बतीसटा अध्याय देखा मिले नवाक्षर वृत्तर यहाँ रचना कराई तापर आम देखते कौन ना बौला अध्याय तो विषयटा कहार कथोपकथन शैली वर्णना कराई तो ये बौला अध्यायर विषयटा आमको देखा मिली युधिष्ठिर आउ जगन्नाथ कथोपकथन शैली यार विषय अवतारणा कराई बिले ठीक अच्छे तो बौला अध्यायर विषय कौन ना जो आम रही सत्य बल कौली भाव गोटे बौला गाई गोटे भोकिला बाघ मुखर बंची पारी तारी विषय हे आमको देखा मिली आधारणतः यहाँ आम नाथ संप्रदायर जो जोगी मैंने रही था भिक्षा संग्रह कला बेले केन्द्रा बजे की गीत गाई था आखापाखि 143 पद आमको ये देखा मिली था पिले तापर प्रश्न कौन रही देख पर प्रश्न कौन रहा देख ना बट अवकाशर मुखबंध किए लिखिंट तो ये जो बट अवकाश रचना रही यार मुखबंध आर्तवल्लभ महांती द्वारा रचना कराई बलराम दास साधना पीठ क्योंटी तो मन रख गंधर्व मठ हो बिले बलराम दास साधना पीठ पुणी बलराम दास केोगर प्रचारक थे तो सी थे बिले आम समाधि जोगर प्रचारक नेक्स्ट आम देखिपर चतुर्धा मूर्ति अर्थ संपर्क कौ ग्रंथर आमको वर्णना देखापी मिली था तो सी हूँ पिले आम कौटी ना गुप्त गीता ये गुप्त गीतार आमको चतुर्धा मूर्ति जो विषय रही चतुर्धा मूर्ति रही अर्थ संपर्क देखा मिली था कौटी बलराम बालीरथ निर्माण करते टे समय आगु कही कौटी या मत कमेंट बक्स में तुमने जनइब जो कौटी सी बालीरथ निजर तैयारी करते ओडिशार क्यों पर्वत जगमोहन रामायण रे हिमालय भाव स्थानित तो ओडिशार जो कपिलास रही पिले सी आम जगमोहन रामायण रे हिमालय भाव स्थानित सेमती ही यही हरिश्चंद्र उपाख्यान कौ कांड रही तो हरिश्चंद्र उपाख्यान आमको आदि कांड विषय देखा मिली था पुणी केउटी चौतीसा रीति रचना कराई ऑप्शन रही है बेढ़ा परिक्रमा बौला अध्याय कांत कोइली आउ अर्जुन गीता तो ये जो चार्टा विषय आम देखुंटे ये समस्त जानते जो कांत कोइली रही कांत कोइली आमको ये चौतीसा रीतिर अवलंबन कराई देखा मिले तेज चौतीसा रीति समस्त जानते हैं चौतीश व्यंजन वर्ण को आद्य अनुप्रास भाव ग्रहण करके रचना कराला चौतीसा रीति कई तेज यही चौतीसा रीति से कौन करते कांत कोइली ना सीतांर जो मानने कारुण्यपूर्ण उक्ति गुड़ाक प्रकाश कर तापर आम देखुंट भाव समुद्र पद संख्या के समय आगर कहली तो यहाँ तुमने ही कमेंट बक्स में मत जन नेक्स्ट रहा दारासुत धनजन सुख भोग सीरी अलपे आपणे दे अच्छा ता हरी यहाँ क्यों कांडर ग्रहण कराई तो यह विषयटा पे सी लिखुंट उत्तराखंड कौटी बलराम दास रचना नुहे प्रश्न रही तो बलराम दास रचना चंडीमाळश्री नुहे तेज चंडीमाळश्री रचना तो नुहे कि तुम मानी मोर प्रश्न रही चंडीमाळश्रीटा कहार रचना ताहा मत कमेंट निश्चय जनइब नेक्स्ट प्रश्न रहा वेदांत सार गुप्त गीतार अध्याय संख्या केते तो ये टी आगर कहली 32 अध्याय आमको देखा मिली था वेदांत सार गुप्त गीतार अमरकोश गीतार अध्याय संख्या केते तो अमरकोश गीतार अध्याय संख्या पिले 10 एटा मध्ये समस्ते मन रखी था तेबे ए अमरकोशर विषय मध्ये समस्ते निश्चय जानिथिबो तो मो रिपीट करूनी ए आमर एथिरे 10 अध्याय देखिया को मिली थाए नेक्स्ट केउ ग्रंथरे भागवतर पदमानंकर व्याख्या रहिछि तो को ग्रंथरे एटा रहिछि ना ब्रह्मांड भूगोल जो रहिछि सेथिरे हमकु भागवतर पदमानंकर व्याख्या देखिया को मिली थाए तापर अर्जुन पूर्वजन्म रहस्य वर्णना क्यों ग्रंथ रमको देखा मिले तो सीटा अमरकोश गीतार देखापी मिली था क्योंटी जगन्नाथ दास रचना नुहे तो श्रीकृष्ण भक्ति कल्पलता प्रेम सुधाम्बुधि महाभारत एवं ब्रह्म गीता शतकम या भितर ब्रह्म गीता शतकम पे जगन्नाथ दास रचना नुहे और बाकी प्रथम दुईटा संस्कृत रचना यहाँ समस्ते निश्चय जानते परवर्ती रहा
ଓଡ଼ିଆ ଭାଗବତର ଦଶମ ସ୍କନ୍ଦର ଅଧ୍ୟାୟ ସଂଖ୍ୟା କେତେ? ତ ଯେତେବେଳେ ମହାଭାରତ ବା ଆମର ଭାଗବତ ସେ ରଚନା କରିଛନ୍ତି ପିଲେ ଜଗନ୍ନାଥ ଦାସ, ଆମେ ସମସ୍ତେ ଜାଣନ୍ତି ଏକାଦଶ ଅଧ୍ୟାୟ ପର୍ଯ୍ୟନ୍ତ ବା ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ବିଷୟ ଜଗନ୍ନାଥ ଦାସଙ୍କର ସ୍ୱଲିଖିତ। ତେବେ ଯେଉଁ ଦଶମ ସ୍କନ୍ଦଟା ରହିଲା ପିଲେ, ତାର ବିଷୟଟା ଦୁଇ ଭାଗରେ ବିଭକ୍ତ ସମସ୍ତେ ଜାଣିଥିବ। ଗୋଟେ ହେଉଛି ଗୋପଲୀଳା, ଆଉ ଗୋଟେ ହେଉଛି ଆମର ଦ୍ୱାରକାଲୀଳା। ତେବେ ଏ ଗୋପଲୀଳା ଆଉ ଦ୍ୱାରକାଲୀଳା ଭିତରେ ଆମକୁ ଦେଖିବାକୁ ମିଳିଥାଏ କ'ଣ ନା 96 ଅଧ୍ୟାୟ ଆଉ 48 ଅଧ୍ୟାୟ ଆମକୁ ଦୁଇଟା ଯାକ ଭାଗରେ ଦେଖିବାକୁ ମିଳିଥାଏ। ତ ଆମର ରାଇଟ୍ ଆନ୍ସର ହବ 48। ଦେନ୍ ଜଗନ୍ନାଥ ଦାସଙ୍କର ପିତାଙ୍କ ନାମ କ'ଣ? ତ ଜଗନ୍ନାଥ ଦାସଙ୍କ ବାପାଙ୍କର ନାମ ହେଉଛି କ'ଣ? ଭଗବାନ ଦାସ, ଏଇଟା ସମସ୍ତେ ଜାଣିଛ। ଦେନ୍ ଏ ଯେଉଁ ଗୋପୀ ଭାଷା ଅର୍ଥ, ଏ ଗୋପୀ ଭାଷା ଅର୍ଥଟା କାହାର ଲେଖା ଆମର ପ୍ରଶ୍ନ ରହିଛି। ତ ଏ ହେଉଛି ଆମର ଜଗନ୍ନାଥ ଦାସଙ୍କ ଲେଖା। ଭାଗବତର ତ୍ରୟୋଦଶ ସ୍କନ୍ଦର ରଚୟିତା କିଏ? ତ ତ୍ରୟୋଦଶ ସ୍କନ୍ଦ ଯେଉଁ ରହିଛି ତାର ରଚୟିତା ଦ୍ୱାରକା ଦାସ ପିଲେ, କିନ୍ତୁ କିଛି କିଛି ଜାଗାରେ ତମେ ମହାଦେବ ଦାସଙ୍କୁ ମଧ୍ୟ ଦେଖିବାକୁ ପାଇବ। ପୁଣି ଆମର ଅଲଗା କିଛିଟା ଏକ୍ଜାମ୍ର ପେପରରେ ଏହି ପ୍ରଶ୍ନ ଆସିଛି ଯେ ଦ୍ୱାଦଶ ଆଉ ତ୍ରୟୋଦଶ ସ୍କନ୍ଦ ସମ୍ପର୍କରେ, ଆଉ ସେଇଠି ମହାଦେବ ଦାସଙ୍କୁ ମଧ୍ୟ କିଛି ଜାଗାରେ ଗ୍ରହଣ କରାଯାଇଛି, ପୁଣି କିଛି ଜାଗାରେ ବା କିଛି ବହିରେ ଆମକୁ ଦ୍ୱାରକା ଦାସଙ୍କ ନାଁ ଦେଖିବାକୁ ମିଳେ। ତ ସେଥିପାଇଁ ଅପ୍ସନ୍ ଅନୁଯାୟୀ ତୁମମାନେ ଆନ୍ସର୍ କରିବ। ତ ଯଦି ଦ୍ୱାରକା ଦାସ ଅପ୍ସନ୍ରେ ନାହାନ୍ତି ତାହେଲେ ତୁମେ ମହାଦେବ ଦାସକୁ ଚୁଜ୍ କରିପାରିବ। ଯଦି ଦ୍ୱାରକା ଦାସଙ୍କର ନାଁ ଅପ୍ସନ୍ରେ ଅଛି ତାହେଲେ ତୁମେ ଦ୍ୱାରକା ଦାସକୁ ନେଇପାରିବ। ନେକ୍ସଟ ରହିଲା ପ୍ରଶ୍ନ, କେଉଁ ଟୀକାର ଅନୁକରଣରେ ଓଡ଼ିଆ ଭାଗବତ ରଚନା ହେଇଛି? ତେବେ ଏଇ ଓଡ଼ିଆ ଭାଗବତଟା ଭାବାର୍ଥ ଦୀପିକା ଟୀକା ଅନୁସାରେ ରଚନା କରାହେଇଛି। ତେବେ ଏଇ ଭାବାର୍ଥ ଦୀପିକାର ରଚୟିତା କିଏ ତାହା ତୁମମାନେ କମେଣ୍ଟ ବକ୍ସରେ ମୋତେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ ରହିଲା ଆମର କ'ଣ ଦେଖ, ରାସପଞ୍ଚାଧ୍ୟାୟୀରେ କେଉଁ ଲୀଳାର ବିଷୟ ସ୍ଥାନିତ? ତ ଏଇ ଯେଉଁ ରାସପଞ୍ଚାଧ୍ୟାୟୀ ରହିଛି ଏଥିରେ ଆମକୁ ଗୋପ ଲୀଳାର ବିଷୟ ଦେଖିବା ପାଇଁ ମିଳିଥାଏ। ସେମିତି ହିଁ ଜଗନ୍ନାଥ ଦାସଙ୍କର ଯେଉଁ ତୁଳାବୀଣା କେତେ ଅଧ୍ୟାୟ ବିଶିଷ୍ଟ? ଜଗନ୍ନାଥ ଦାସଙ୍କ ତୁଳାବୀଣା ବେଳେ 12 ବିଶିଷ୍ଟ ସମସ୍ତେ ମନେ ରଖିଥାଉ। ଆଉ ବିଷୟ ମଧ୍ୟ ଏହାର ସମସ୍ତେ ଯେଉଁ ଆମର ତୁଳାବୀଣାରେ କ'ଣ ବିଷୟ ରହିଛି ସେଟା ବି ଜାଣିଥିବ ନା, ସୃଷ୍ଟିର ଯେଉଁ ଉତ୍ପତ୍ତି ଆଉ ସୃଷ୍ଟିର ଯେଉଁ ବିଭିନ୍ନ ତତ୍ତ୍ୱ ସମ୍ପର୍କରେ ଆମକୁ ଏଥିରେ ଦେଖିବାକୁ ମିଳିଥାଏ। ଆଉ ଏଥିରେ ଆମର ଗଦ୍ୟର ସ୍ୱରୂପ ମଧ୍ୟ ଦେଖିବାକୁ ମିଳିଥାଏ। ଏଇ ଯେଉଁ ଗ୍ରନ୍ଥ ରହିଛି ଏହାର ପାଖାପାଖି ତିନି ଭାଗ ପିଲେ ଆମକୁ ପଦ୍ୟ ରଚନା ଦେଖିବାକୁ ମିଳେ, ଆଉ ଗୋଟେ ଭାଗ ଆମକୁ ଗଦ୍ୟ ରଚନା ଦେଖିବା ପାଇଁ ମିଳିଥାଏ। ପୁଣି ଶିବ ପାର୍ବତୀଙ୍କର କଥୋପକଥନ ଶୈଳୀରେ ଏଇ ବିଷୟଟା ଲେଖା ହେଇଛି, ଏଥିକି ମଧ୍ୟ ସମସ୍ତେ ମନେ ରଖ। ନେକ୍ସଟ ଦେଖ କ'ଣ ପ୍ରଶ୍ନ ରହିଲା, ନା ଅର୍ଥ କୋଇଲିରେ ଅର୍ଥ କ'ଣ? ଏ ଯେଉଁ ଅର୍ଥ କୋଇଲି ରହିଛି ଏଇ ଅର୍ଥ କୋଇଲିରେ ମାନେ ଯେଉଁ କୋଇଲି ରହିଛି ସେ କୋଇଲି ଶବ୍ଦଟାର ଅର୍ଥ କ'ଣ ଗ୍ରହଣ କରାହେଇଛି? ତ ସିଏ ହେଉଛି ଆମର କ'ଣ ନା ଜୀବ। ଭାଷାବନ୍ଧ ଭାଗବତର ରଚୟିତା କିଏ? ତ ଏ ଭାଷାବନ୍ଧ ଭାଗବତର ରଚୟିତା ହେଉଛନ୍ତି ବୋଲି ଆମର ସନାତନ ବିଦ୍ୟାବାଗୀଶ, ଏ ଜିନିଷ ବି ମନେ ରଖ ସମସ୍ତେ। ନେକ୍ସଟ କ'ଣ ପ୍ରଶ୍ନ ରହିଛି, ନା ଶୁଣ ପାର୍ବତୀ, ଅଣାକାର ଯେ କୁହୁଡ଼ି ବର୍ଣ୍ଣ, ଜ୍ୟୋତି ଧୂମ୍ର ଯେ ଅନ୍ଧକାର ହୋଇଥିଲା, ଏଇଟା କିଏ କହିଛନ୍ତି? ତ ଶିବ ପାର୍ବତୀଙ୍କ କଥୋପକଥନ ବେଳେ ଏଇଟା ସିଏ ଶିବ ଆମକୁ କହିଛନ୍ତି। ତାପରେ ଦେଖ ପୁଣି କ'ଣ କୁହାଯାଉଛି, ନା ପ୍ରଶ୍ନ ରହିଲା ଆମର ତାରାବତୀ କିଏ? ତ ଏ ଯେଉଁ ତାରାବତୀ ହେଉଛି ପିଲେ ଆମର କ'ଣ ନା ଗୋଟିଏ ମୃଗୁଣୀ ବା ଗର୍ଭିଣୀ ମୃଗୁଣୀ, ଏ ଜିନିଷ ମଧ୍ୟ ମନେ ରଖ। ଲେଖକଙ୍କର ଯେଉଁ ରହିଲା ମୃଗୁଣୀ ସ୍ତୁତି ଉପାଖ୍ୟାନ, ସେଇଥିରେ ଆମକୁ ଏଇଟା ଦେଖିବା ପାଇଁ ମିଳିଥାଏ ବା ଏଇ ଚରିତ୍ରଟି ଦେଖିବାକୁ ମିଳିଥାଏ ପିଲେ। ତାପରେ ପ୍ରଶ୍ନ କ'ଣ ରହିଲା ଦେଖ ଆମର, ନା ଗୁପ୍ତ ଭାଗବତରେ କେଉଁ ବିଷୟ ଆମକୁ ଦେଖିବା ପାଇଁ ମିଳିଛି? ତ ଗୁପ୍ତ ଭାଗବତରେ ଆମକୁ ରାଧା ଜନ୍ମର ମହାତ୍ମ୍ୟ ଦେଖିବା ପାଇଁ ମିଳିଥାଏ। ସେମିତି ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଆ ଭାଗବତରେ ଜଗନ୍ନାଥ ଦାସଙ୍କର ରଚିତ ଅଧ୍ୟାୟ ସଂଖ୍ୟା କେତେ? ପ୍ରଶ୍ନ ବୁଝିପାରୁଥିବ ଯେ ଜଗନ୍ନାଥ ଦାସ ଯେଉଁ ଏକାଦଶ ସ୍କନ୍ଦ ପର୍ଯ୍ୟନ୍ତ ଲେଖିଛନ୍ତି ସେଇଥିରେ ଥିବା ଅଧ୍ୟାୟ ବୋଲି ପଚରା ହେଇଛି, ଏଠି ସମ୍ପୂର୍ଣ୍ଣ ଭାଗବତର ଅଧ୍ୟାୟ ପଚରା ଯାଇ ନାହିଁ। ତେବେ ଜଗନ୍ନାଥ ଦାସଙ୍କ ରଚିତ ଅଧ୍ୟାୟ ସଂଖ୍ୟା ହେଉଛି ବୋଲି 329। ସେମିତି କେଉଁଟିରେ ଗଦ୍ୟର ପ୍ରୟୋଗ ରହିଛି ପ୍ରଶ୍ନ ରହିଛି? ତ ଏବେ ଟିକେ ସମୟ ଆଗରୁ କହିଲି ଯେଉଁ ତୁଳାବୀଣା ଆମର ରଚନା ରହିଛି ସେଥିରେ ପାଖାପାଖି ତିନି ଭାଗ ଆମକୁ ଦେଖିବାକୁ ମିଳିଛି ଗଦ୍ୟ ପଦ୍ୟ, ଆଉ ଗୋଟେ ଭାଗ ଆମକୁ ଗଦ୍ୟ ଦେଖିବାକୁ ମିଳିଛି। ଆଉ ତୁମମାନେ ଯଦି ଭିଡ଼ିଓଟି ଦେଖିଥିବ ଯେଉଁଥିରେ କି ମୁଁ ପ୍ରାଚୀନ ଗଦ୍ୟ ସମ୍ପର୍କରେ ବା ପ୍ରାଚୀନ ମଧ୍ୟଯୁଗୀୟ ଗଦ୍ୟ ସମ୍ପର୍କରେ ଆଲୋଚନା କରିଛି, ସେଇଠି ତୁମମାନେ ଏଇ ଗଦ୍ୟ ସମ୍ପର୍କରେ ମଧ୍ୟ ପଢ଼ିବା ପାଇଁ ପାଇବ। ନେକ୍ସଟ ଆମେ ଦେଖିବା ପ୍ରଶ୍ନ ରହିଲା, ତ ଏଇଥିର ରାଇଟ୍ ଆନ୍ସର ଆମର ପିଲେ ତୁଳାବୀଣା। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଲେଖ, ନା ଯେଉଁ ରାସ ପଞ୍ଚାଧ୍ୟାୟ ରହିଲା ସେଥିରେ କେଉଁ କାଳର ବର୍ଣ୍ଣନା ଆମକୁ ଦେଖିବା ପାଇଁ ମିଳିଛି? ତ ଏଇ ରାସ ପଞ୍ଚାଧ୍ୟାୟୀରେ ଆମକୁ କେଉଁ ସମୟର ବର୍ଣ୍ଣନା ଦେଖିବାକୁ ମିଳିଛି, ନା ଯେଉଁ ଶରଦ ସମୟ ରହିଛି ବା ଶରଦ କାଳ ରହିଲା ଶରଦ ରାତ୍ରି ସମ୍ପର୍କରେ ବର୍ଣ୍ଣନା କରାହେଇଛି। ଦେନ୍ କୃଷ୍ଣ ବିରହେ ଗୋପୀଗଣେ ଉନ୍ନତ ହୋଇ ବନୁବନେ କରନ୍ତି କୃଷ୍ଣ ଅନ୍ୱେଷଣ ଏକତ୍ରିଂଶରେ ଏ ବର୍ଣ୍ଣନ।
तो एटा को ग्रंथरु उद्धृत प्रश्न रही तो आम जो रासपंचाध्याय कथा कथा होले से जो गोपलीलार विभाग रही है से आमर एकतीस टू नहीं कि चौतीस जो छंद रहा से चौतीस अध्याय जो रहा ये चार पांचटा अध्याय आमको रासपंचाध्याय देखा मिले तो से एकत्रिश कथा ये कहुचे तो यहाँ आमर रासपंचाध्याय कहुच पुणी केउं अध्याय रे महारासर वर्णना रही तो ये जो पांचटा अध्याय कहली ता भितर कौ अध्यायटा महारासर वर्णना रही प्रश्न रही तेबे एथिरे ए जो चारिटा ये आमको चौतीस अध्याय रे महारासर वर्णना देखा मिली थाए सेमिति ही जगन्नाथ मूर्ति निर्माण आ मंदिर प्रतिष्ठा कौ ग्रंथर विषय बोली आम कही पारिबा तेबे जगन्नाथ होउचंती दारुब्रह्म पिले तो ए दारुब्रह्म संपर्क में दारुब्रह्म गीतार ही लेखाई सेमिति ही अर्थ कोइली जो रचना है सेटा बा से अर्थ कोइली रे प्रश्नकर्ता किए तो ये अर्थ कोइली रे पिले प्रश्नकर्ता आमको किए देखा मिली सी हूँ अर्जुन तो ये तुम मानी मोर प्रश्न रहा तेरे ये जो अर्थ कोइलीटा को क्यों ग्रंथर टीका ग्रंथ भाव क्यों रचनार टीका भाव आलोचक मैंने ग्रहण करमेंट बक्स निश्चय जनइब परवर्त प्रश्न रहा जहाँ को रखे अनंत कि पारे बलवंत यहाँ कौर गृहित तो ये लेखाटा पे भागवत आमर ग्रहण होमती ही कृष्ण संगते जगन्नाथ कहिले गोल कजे पथ बा चलिले गोल कजे पथ तो ये आमर कौर विषय देखा मिली पदटा आमको कौन देखा मिली ना भागवतर जो द्वादश स्कंद रही पे से आमको यहाँ देखा मिली पुणी केउटीर मुख्य रस श्रृंगार बोली प्रश्न रही तो अभी टी समय आगर कहली भागवत जो रही तार रासपंचाध्याय विषय कथा देखिले आम से कौन ना मुख्यतः रास संपर्क वर्णन रही आउ रासपंचाध्याय ही मुख्य विषय आमको देखा मिले मुख्य रस हूँ कौन ना श्रृंगार तापर देख पंचसखा एक प्रवंचना ये ग्रंथटा यो आलोचना यहाँ कहार रचना प्रश्न रही तो यहाँ हूँ पे आम सच्चिदानंद मिश्र रचना व सच्चिदानंद मिश्र रचना हूँ पंचसखा एक प्रवचना परवर्त प्रश्न रहा कौन देख ना मय दैत्यबद्ध क्यों स्कंदर विषय वस्तु तो ये मय दैत्य बोले सप्तम स्कंदर विषय वस्तु सप्तम स्कंद मय दैत्यर विषय वस्तु वर्णना देखा मिली थाए सेमती ही बामन तीन पाद भूमि भिक्षा क्यों स्कंदर विषय तो बामन तीन पाद भूमि भिक्षाटा होम अष्टम स्कंदर विषय अष्टम स्कंद आम भागवतर विषय कहुचे नेक्स्ट कौन कहुच देख के स्कंदरे पुराण लक्षण वर्णना करा जाएगी तो गोटे पुराणर लक्षण कौन रहा आमको द्वादश स्कंदरे देखा मिली थाए द्वादश स्कंदरे तार वर्णना आमको देखा मिली थाए बोले सेमती ही भागवतर प्रथम स्कंदर अध्याय संख्या केते तो भागवतर प्रथम स्कंदर अध्याय पिले उन्नीस यहाँ समस्ते जाथ परवर्ती प्रश्न आमर कौन रहा देख ना हरिवंश केते खंडरे विभक्त तो हरिवंश संपर्क आम समस्त जानते अच्युतानंद दास रचना पे हरिवंश आवल हरिवंश नुह अणाकार संहिता अनुजाई जी देखा से लिखुं छतीश संहिता अठस्तरी गीता वंशानु सप्तविंशे उपवंशानु द्वादश खंडवेणी भविष्य शत खंडे पद पद्यावली लक्षे कजे ग्रंथ सब श्रीकृष्ण महिमा तो आगे कहिलु बरज कुमार ब्रह्म सारस्वत सीमा तो यह सी लिखुं निजर अणाकार संहितर तो या अनुजाई अनेक ग्रंथ मान रही आमको देखा मिले तेरे यो हरिवंश रहा यहाँ केते स्कंद यो हरिवंश आम देखिले हरिवंश केते खंड में विभक्त यहाँ तुम मानी मोर प्रश्न रहा मत कमेंट बक्स में समस्ते निश्चय जनइब परवर्त प्रश्न कौन रही देख ना हरिवंशर विषय केउठारु आरंभ होई तो हरिवंशर जो विषय रही बोले बहुत गुड़ाए विषय रही यार जो विषयटा आमर आरंभ होई कौठू ना नंद जन्म जो रही से नंदों जन्म प्रसंगर आरंभ हो प्रथम खंड में खाली नंद जन्म नुह कंस जन्म आ गोपपुर मथुरा इत्यादि वर्णना पुणी कृष्ण और बलराम जन्म बरणी मान दिखाई तेज आरंभटा ये कौटू जेहेतु पचराई से आमर आंसर हम नंद जन्म तापर आमको देखा मिली ब्रह्मसांकुर कल्प संख्या केते तो ब्रह्मसांकु भी आम अच्युतानंद रचना पिले आमको कौन देखा मिली जो ज्ञान योग जार कि आम जोटा कि आम पंचसखा योग मध्यम रही
ତାହାର ହିଁ ମଧ୍ୟ ଯେଉଁ ମାହାତ୍ମ୍ୟ ରହିଛି ସେଇଟା ଆମକୁ ଦେଖିବାକୁ ମିଳିଛି। ଆଉ ଏଥିରେ ଯେଉଁ ଅଲେଖ ମହିମା ଏଇ ଯେଉଁ ଶବ୍ଦ ଗୁଡ଼ାକର ବ୍ୟବହାର ପରବର୍ତ୍ତୀ କାଳରେ ଆମର ଯେଉଁ ମହିମା ଧର୍ମ ରହିଛି ତାର ସୃଷ୍ଟି ପାଇଁ ପ୍ରେରଣା ଦେଇଥିଲା ଭଳିଆ ଅନୁମିତ ହୋଇଥାଏ। ତେବେ ଏଇ ଯେଉଁ ଗ୍ରନ୍ଥଟା ଆମର କେତେଟି କଳ୍ପରେ ବିଭକ୍ତ ହୋଇଛି ପିଲେ, ସେ ହେଉଛି 13 କଳ୍ପ। ଟୋଟାଲ 13 କଳ୍ପ ଆମକୁ ଦେଖିବାକୁ ମିଳିଥାଏ ବ୍ରହ୍ମ ସାଙ୍କୁଳିରେ। ପରବର୍ତ୍ତୀ ପ୍ରଶ୍ନ ରହିଲା, କେଉଁଟି ଅଚ୍ୟୁତାନନ୍ଦଙ୍କ ରଚନା ନୁହେଁ? ତ ଅଚ୍ୟୁତାନନ୍ଦଙ୍କର ରଚନା କେଉଁଟି ନୁହେଁ ଯଦି ପ୍ରଶ୍ନ ଆସିଛି, ତାହେଲେ ସେ ହେଉଛି ଆମର କିଏ, ଅମରକୋଷ। ପରବର୍ତ୍ତୀ, ରାଧାକୃଷ୍ଣଙ୍କର ଲୀଳା ପ୍ରକାଶିବା ପାଇଁ ଜନ୍ମ ହୋଇଲୁ ଆମ୍ଭେ ପଞ୍ଚ ସଖା ତହିଁ, କେଉଁଥିରୁ ଉଦ୍ଧୃତ ବୋଲି ପ୍ରଶ୍ନ ରହିଛି। ତେବେ ଏଇ ଯେଉଁ ବିଷୟଟା ଆମର କେଉଁଥିରୁ ଉଦ୍ଧୃତ ପିଲେ, ନା ଗୋପାଳଙ୍କ ଓଗାଳ ଯେଉଁ ରହିଲା ଆମର, ସେ ଗୋପାଳ ଓଗାଳରୁ ଏଇଟାର ଉଦ୍ଧୃତି ହୋଇଛି। ସେମିତି ହିଁ ଏଇ ଗୋପାଳ ଓଗାଳ ଅନୁଯାୟୀ ତ୍ରେତୟା ଯୁଗ ଅଚ୍ୟୁତଙ୍କର ନାମ କ'ଣ ଥିଲା, ବା ତ୍ରେତୟା ଯୁଗରେ ଅଚ୍ୟୁତଙ୍କର ନାମ କ'ଣ ଥିଲା? ତ ତ୍ରେତୟା ଯୁଗରେ ଅଚ୍ୟୁତାନନ୍ଦଙ୍କ ନାମ ଥିଲା ପିଲେ ନୀଳ। ତ ସମସ୍ତେ ଦେଖିଥିବ, ପୂର୍ବରୁ ଆମେ ବିସ୍ତୃତ ଆଲୋଚନା କରିଛନ୍ତି ଅଚ୍ୟୁତାନନ୍ଦଙ୍କ ସମ୍ପର୍କରେ। ଯଦି ତୁମେ ସେହି ଭିଡ଼ିଓ ଦେଖିନାହ, ତାହେଲେ ନିଶ୍ଚୟ ଦେଖିନିଅ, ପରୀକ୍ଷା ପାଇଁ ବହୁତ ଉପଯୋଗୀ ହେବ। ସେହି ଭିଡ଼ିଓରେ ଆମେ ଦେଖିଥିଲେ ଯେ ଅଚ୍ୟୁତାନନ୍ଦ ଆଉ ଅଚ୍ୟୁତାନନ୍ଦଙ୍କ ସମେତ ଅନ୍ୟାନ୍ୟ ପଞ୍ଚସଖା ରହିଛନ୍ତି, ସମସ୍ତେ ବିଭିନ୍ନ ଯୁଗରେ କୃଷ୍ଣଙ୍କ ସଖା ଭାବରେ ଜନ୍ମ ହୋଇଥିବା ସେ କହିଛନ୍ତି। ଆଉ ସେହି ଅନୁଯାୟୀ ତ୍ରେତୟା ଯୁଗରେ ସେ ନୀଳ ନାମରେ ଜନ୍ମ ହୋଇଥିଲେ ବୋଲି କୁହାଯାଇଛି। ପୁଣି କୈବର୍ତ୍ତ ଗୀତାର ବକ୍ତା କିଏ ପ୍ରଶ୍ନ ରହିଛି। ତ ଏଇ କୈବର୍ତ୍ତ ଗୀତାର ବକ୍ତା ହେଉଛନ୍ତି ବୋଲି ଆମର ଶ୍ରୀକୃଷ୍ଣ, ଠିକ୍ ଅଛି, ଏଇ ଜିନିଷଟା ମନେ ରଖିଥାଉ। ନେକ୍ସଟ ରହିଲା, ଗରୁଡ଼ ଗୀତାର ଶ୍ରୋତା କିଏ? ଗରୁଡ଼ ଗୀତା ବି ହେଉଛି ଆମର ଅଚ୍ୟୁତାନନ୍ଦଙ୍କ ରଚନା, ଆଉ ୟାର ଶ୍ରୋତା ହେଉଛନ୍ତି ବୋଲି କିଏ, ନା ଗରୁଡ଼। ତେବେ ୟାର ବକ୍ତା କିଏ ସେଟା ତୁମମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବ। ପରବର୍ତ୍ତୀ ପ୍ରଶ୍ନ କ'ଣ ରହିଲା ଦେଖ, ନା ରୂପନ ଦିଶିବ ସକଳ ଦିଶିବ ସେ ସ୍ଥାନକୁ ଯେବେ ଯିବୁ, ଏଇଟା କେଉଁଥିରୁ ଉଦ୍ଧୃତ? ତ ଏଇ ଯେଉଁ ପଦଟା ରହିଲା ପିଲେ, ଏଇଟା ଆମର ଗରୁଡ଼ ଗୀତାରୁ ହିଁ ଉଦ୍ଧୃତ। ସେମିତି ହିଁ ଗୋପାଳ ଅଗାଳ ଅନୁଯାୟୀ ବଳରାମ ଅନନ୍ତ ଯୁଗରେ କିଏ ଥିଲେ? ତ କହିଲି ଏବେ ଟିକେ ଆଗରୁ ଯେ ପାଞ୍ଚ ଯୁଗରେ ବା ସବୁ ଯୁଗରେ ଏମାନେ ଜଗନ୍ନାଥଙ୍କର ସଖା ଭାବରେ ବା ଜଗନ୍ନାଥଙ୍କ ସହି ଭାବରେ ଜନ୍ମ ହୋଇଥିବା ସେ କହିଛନ୍ତି। ସେହି ଅନୁଯାୟୀ ଅନନ୍ତ ଯୁଗରେ ବଳରାମ କେଉଁ ନାଁରେ ପରିଚିତ ଥିଲେ, ନା ସୁନନ୍ଦ ନାଁରେ ପରିଚିତ ଥିଲେ ବୋଲି ଆମେ କହିପାରିବା। ସେମିତି ଜଗନ୍ନାଥ ଦାସଙ୍କର ଦ୍ୱାପର ଯୁଗର ନାଁ କ'ଣ ରହିଥିଲା? ତ ଜଗନ୍ନାଥ ଦାସଙ୍କର ଦ୍ୱାପର ଯୁଗର ନାଁ ରହିଥିଲା ପିଲେ ଦାମ, ସେହି ଗୋପାଳ ଓଗାଳ ଅନୁଯାୟୀ ଥିଲେ, ଠିକ୍ ଅଛି। ନେକ୍ସଟ ଦେଖିବା ଆମେ କ'ଣ, ନା ପାର୍ବତୀ ଦେବୀ ଜାଲ ବୁଣିବା କଥା କେଉଁ ଗ୍ରନ୍ଥର ବିଷୟ? ତ ସେହି ଜାଲ ବୁଣିବା କୈବର୍ତ୍ତ ଗୀତାର ବିଷୟ ପିଲେ। ବ୍ରହ୍ମା ବିଷ୍ଣୁ ଶିବ ତହିଁ ନ ପାବନ୍ତି ଭେଟ, ଚନ୍ଦ୍ର ସୂର୍ଯ୍ୟ ଆପବାୟୁ ଦେବଙ୍କୁ ଅଭେଟ, ଏଇଟା କିଏ କହିଛନ୍ତି? ତ ଏଇ ଯେଉଁ ବିଷୟଟା ଆମକୁ କିଏ କହିଛନ୍ତି ପିଲେ, ନା କୃଷ୍ଣ କହୁଛନ୍ତି। ନେକ୍ସଟ, କିଏ ଶ୍ରୀକୃଷ୍ଣଙ୍କୁ ମୋହନ ବଂଶୀ ଦେଇଛନ୍ତି? ତ ଶ୍ରୀକୃଷ୍ଣଙ୍କୁ ମୋହନ ବଂଶୀ ପିଲେ ଆମର ବ୍ରହ୍ମା ଦେଇଛନ୍ତି। ତ ଏଇଠି ଦେଖ, ଦୁଇଟା ଅଲଗା ଅଲଗା ବିଷୟରେ ଆମେ ଦେଖୁଛନ୍ତି, ଏଇଠି ଗୋଟେ ଅଲଗା ବିଷୟରେ ଆଲୋଚନା କରୁଛନ୍ତି। ୟା ଛଡ଼ା ଯେତେବେଳେ ରହସ୍ୟ ମଞ୍ଜରୀ ଆମେ ଦେଖୁଛନ୍ତି, ସେଇଠି ଆମେ ଦେଖୁଛନ୍ତି ଯେ ସ୍ତୋକ କୃଷ୍ଣ ତାଙ୍କୁ ଦେଇଛନ୍ତି, ଏମିତି ଅଲଗା ଅଲଗା ବିଷୟ। ସେଥିପାଇଁ ଯେତେବେଳେ ବିଷୟ ଗୁଡ଼ାକ ପଢ଼ିବ, ଯେହେତୁ କୃଷ୍ଣଙ୍କ ସମ୍ପର୍କରେ ବହୁତ ରଚନା ଆମକୁ ଦେଖିବାକୁ ମିଳେ, ତ ଟିକେ କେହି କନଫ୍ୟୁଜ୍ ହେବ ନାହିଁ। ନେକ୍ସଟ ଆମେ ଦେଖିବାକୁ ପାଇବା ଯେ ଜଗନ୍ନାଥଙ୍କର ବୌଦ୍ଧାବତାର କେଉଁ ଗ୍ରନ୍ଥର ବିଷୟ? ତ ଜଗନ୍ନାଥଙ୍କ ଏ ବୌଦ୍ଧାବତାର ପ୍ରସଙ୍ଗଟା ଆମକୁ ଗୁରୁ ଭକ୍ତି ଗୀତାରେ ଦେଖିବାକୁ ମିଳିଥାଏ ପିଲେ। ସେମିତିକି ନେକ୍ସଟ ପ୍ରଶ୍ନ କ'ଣ ରହିଲା ଦେଖ, ନା ହରିବଂଶର ଶେଷ ବିଷୟ କେଉଁଟି? ତ ହରିବଂଶର ଶେଷ ବିଷୟ ହେଉଛି କ'ଣ, ନା ଶ୍ରୀକୃଷ୍ଣଙ୍କର ଶରୀର ତ୍ୟାଗ ପିଲେ। ଏଇ ବିଷୟ ବର୍ଣ୍ଣନା ହେଇକି ଆମର ଶେଷ ହେଇଛି କ'ଣ, ହରିବଂଶ। ତାପରେ ଆମେ ଦେଖିଛନ୍ତି ଶୂନ୍ୟ ସଂହିତାରେ ଯେଉଁଟାକି ଶ୍ରୋତା କିଏ ପ୍ରଶ୍ନ ରହିଛି? ତ ଶୂନ୍ୟ ସଂହିତାରେ ଶ୍ରୋତା ହେଉଛନ୍ତି ପିଲେ ଆମର ରାମଦାସ। ଶୂନ୍ୟ ସଂହିତାର ବିଷୟ କଥା ଯଦି ଆମେ ଦେଖୁଛନ୍ତି, ତୁମମାନେ ଜାଣିଥିବ ଯେ ଏହାର ବହୁ ସଂସ୍କରଣ ତ ଦେଖିବାକୁ ମିଳେ, ତେବେ ବିଷୟ ଏଥିରେ ଆମକୁ କ'ଣ ଦେଖିବାକୁ ମିଳିଛି, ନା ଶିଷ୍ୟ ଯିଏକି ରାମଦାସ ଶୂନ୍ୟତତ୍ତ୍ୱ ସମ୍ପର୍କୀୟ ଯେଉଁ ପ୍ରଶ୍ନମାନ ପଚାରିଛନ୍ତି, ଆଉ ତାର ଯେଉଁ ଜ୍ଞାନ ଉପଦେଶମୂଳକ ଉତ୍ତରମାନ ଦେଇଛନ୍ତି କବି ବା ଅଚ୍ୟୁତାନନ୍ଦ, ସେଗୁଡ଼ାକ ହିଁ ଆମକୁ ଶୂନ୍ୟ ସଂହିତାରେ ଦେଖିବାକୁ ମିଳିଥାଏ। ଆଉ ଏଥିରେ ଆମକୁ ପଞ୍ଚସଂଖ୍ୟାଙ୍କ ଧର୍ମ, ଶୂନ୍ୟବାଦୀ ଧର୍ମ, ଜ୍ଞାନତତ୍ତ୍ୱ ଆଉ ଜ୍ଞାନତତ୍ତ୍ୱ ପରିବେଷଣର ଯେଉଁ ପ୍ରଧାନ ଆଭିମୁଖ୍ୟ, ଏସବୁ ଜିନିଷ ଆମକୁ ଦେଖିବାକୁ ମିଳିଥାଏ। ତା ସାଙ୍ଗରେ ଶୁଦ୍ଧ ନିର୍ମଳ ଭକ୍ତିର ଉତ୍କର୍ଷ ମଧ୍ୟ ଆମକୁ ଏଥିରେ ଦେଖିବାକୁ ମିଳିଥିଲା। ପୁଣି ଆମେ ଦେଖନ୍ତି ଶୈବାଗମ ଭାଗବତ ସମ୍ପର୍କରେ, ଏହି ଶୈବାଗମ ଭାଗବତର ଲେଖକ କିଏ ଆମକୁ ପ୍ରଶ୍ନ ଦିଆଯାଇଛି। ତେବେ ଶୈବାଗମ ଭାଗବତର ଲେଖକ ହେଉଛନ୍ତି ପିଲେ କିଏ, ନା ଜଗନ୍ନାଥ ଦାସ। ନେକ୍ସଟ, କେଉଁଟି ଅଚ୍ୟୁତାନନ୍ଦଙ୍କର ଲେଖା ନୁହେଁ, ଏହି ପ୍ରଶ୍ନ ଦିଆହେଇଛି। ତ ଅଚ୍ୟୁତାନନ୍ଦଙ୍କର ଲେଖା କଥା ଯଦି ଆମେ ଦେଖୁଛନ୍ତି, ତାହେଲେ ନାବକେଳି ଅଚ୍ୟୁତାନନ୍ଦଙ୍କର ଲେଖା ନୁହେଁ ପିଲେ। ନେକ୍ସଟ ପ୍ରଶ୍ନ ରହିଲା, ଲକ୍ଷ୍ମୀ ନାରାୟଣ ବଚନିକାର ପ୍ରଭାବ କାହା ଉପରେ
ପଡ଼ିଛି। ତ ଲକ୍ଷ୍ମୀନାରାୟଣ ବଚନିକର ପ୍ରଭାବ ଆମକୁ ଦେଖିବାକୁ ମିଳିଥାଏ ଲକ୍ଷ୍ମୀ ପୁରାଣରେ। ସେମିତି ହିଁ ଅଚ୍ୟୁତାନନ୍ଦଙ୍କ ପିତାଙ୍କ ନାଁ କ'ଣ ଥିଲା? ତ ସେ ତାଙ୍କର ପିତା ଥିଲେ ବିଲେ ଦୀନବନ୍ଧୁ ଖୁଣ୍ଟିଆ। ଏବଂ ଅଚ୍ୟୁତାନନ୍ଦଙ୍କର କେଉଁ ଗ୍ରନ୍ଥରୁ ତାଙ୍କର କବିକର୍ମ ସମ୍ପର୍କରେ ସୂଚନା ମିଳିଥାଏ? ତ ସିଏ ହେଉଛି ଅଣାକାର ସଂହିତା, ଯେଉଁଟାକି ଏବେ ଟିକେ ସମୟ ଆଗରୁ କହିଲି। ସେ ବହୁତ ଗୁଡ଼ାଏ ମାନେ କ'ଣ ଲେଖିଥିଲେ ନା ଗୀତା, ଏସବୁ ଗୁଡ଼ାକ ଛତିଶ ସଂହିତା, ଅଠସ୍ତରୀ ଗୀତା, ପୁଣି ସତେଇଶଟା ବଂଶ ଅନୁଚରିତ, ବାରଟା ଉପବଂଶ ଅନୁଚରିତ, ପୁଣି ଶହ ଖଣ୍ଡ ଭବିଷ୍ୟମାଳିକା, ପଦ୍ୟ ପଦ୍ୟାବଳୀ, ଏଭଳି ରଚନା କରିଥିବା ସେ ତାଙ୍କର କହିଛନ୍ତି ଶୂନ୍ୟ ସଂହିତାରେ। ତେବେ ଅଣାକାର ସଂହିତାରେ ତେବେ ଏତିକି ହେଉଛି ପିଲେ ଆମର ୟୁନିଟ୍ ୱାନ୍ର ଆଲୋଚନା। ପୂର୍ବରୁ ଆମେ ପେପର ଟୁ ଯେଉଁ ରହିଛି ତମର ଓପିଏସ୍ସି ପିଜିଟିର, ତାର ୟୁନିଟ୍ ୱାନ୍ ଆଉ ୟୁନିଟ୍ ଟୁ ବିଷୟରେ ମଧ୍ୟ ଆଲୋଚନା କରିଛି ମୁଁ। ଯଦି ତୁମେ ସେଇ ଭିଡ଼ିଓ ଗୁଡ଼ାକ ଦେଖିନାଓ ତାହେଲେ ଦେଖିନେଇପାରିବ। ଆଉ ଏସ୍ଏସ୍ବି ପିଜିଟି ଓଡ଼ିଆର ଯେଉଁ ପେପର ୱାନ୍ ପେପର ଟୁ ରହିଥିଲା, ବର୍ତ୍ତମାନ ଓପିଏସ୍ସି ପିଜିଟିର ମଧ୍ୟ ଏଇ ପେପର ଟୁ ଆଉ ପେପର ଥ୍ରୀ ଭାବରେ ସେଇ ବିଷୟ ଦେଖିବାକୁ ମିଳିଛି ଓଡ଼ିଆ ପାଇଁ ଆମକୁ। ତ ସେଥିପାଇଁ ତାର ଆଉ ଆର ସିଲାବସ୍ ଯେହେତୁ ସମାନ, ତାର ପୁରାପୁରି ପ୍ଲେଲିଷ୍ଟ ତୁମମାନେ ପାଇଯିବ ମୋର ଚ୍ୟାନେଲ୍ରେ। ତ ସେଇ ପ୍ଲେଲିଷ୍ଟ ନିଶ୍ଚୟ ଫଲୋ କର, ଆଉ ପରୀକ୍ଷା ପାଇଁ ନିଶ୍ଚୟ ଉପଯୋଗୀ ହେବ। ତା ଛଡ଼ା ଯଦି ଆପଣମାନେ କୌଣସି ପ୍ରକାର ବି ନେଟ୍ କିମ୍ବା ଓପିଏସ୍ସି ଓଡ଼ିଆ ପାଇଁ ପ୍ରିପାରେସନ୍ କରୁଥାନ୍ତି ଆଉ ପେଡ୍ କୋର୍ସ ଜଏନ୍ କରିବାକୁ ଚାହୁଁଥାନ୍ତି, ତାହେଲେ ତାହା ଆମ ପାଖରେ ଆଭେଲେବୁଲ୍ ଅଛି। ନିଶ୍ଚୟ ମୋ ସହିତ ଯୋଗାଯୋଗ କରିପାରିବେ, ଟେଲିଗ୍ରାମ୍ରେ ଆମର ଗ୍ରୁପ୍ର ଲିଙ୍କ୍ ଆଭେଲେବୁଲ୍ ଅଛି। ତ ଏତିକି ହେଉଛି ଆମର ଆଜିର ଆଲୋଚନା। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।